ହଁ ହଁ, ମାଉସୀ, ତୁମ ନାଁଟା କିସ? ରଜନୀ ବେହେରା। ରଜନୀ ବେହେରା? ହଁ। ଆଚ୍ଛା ଆଚ୍ଛା। ଶ୍ରୀମଣୀ ନେବେ ହବ, ଶ୍ରୀମନ୍ତୀ ରଜନୀ ବେହେରା ହେବ, ମୋର ସବୁ ସେଇ ଗୋଟିଏ ନା। ଆଚ୍ଛା ଆଚ୍ଛା, ଏଇଠି ଘରଟା ପାଖର ନା କି? ଏଇ ଏଇଟା ଘରଟା। ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା। ନଡ଼ିଆ ଗଛ, ପୁଅ ଗୋଟେ ପୋଖରୀ କରିଛି ପ୍ରକାଣ୍ଡ। ଆଚ୍ଛା ଆଚ୍ଛା ଭଲର, କିନ୍ତୁ ସମୁଦି ଘର ଅଣସ ହେଲେନି। ଆଚ୍ଛା ଆଚ୍ଛା ଓହୋ। ଚୁର ବ୍ୟବସାୟ ସବୁବେଳେ। ଆଚ୍ଛା ଆଚ୍ଛା ଆଚ୍ଛା, ନଅଙ୍କ ଦୁର୍ଭିକ୍ଷ ବେଳେ ତୁମେ ଥିଲ ପୁରା? ପୁରା। ସେଇ ଗୀତଟା କହୁଛୁ, ତୁମେ ରେକର୍ଡିଂ କର। ହଁ, ସେ ରେକର୍ଡିଂ, ହଁ, ଠିକ ଅଛି, ରେକର୍ଡିଂ କରିବା। କହିବି। ଷ୍ଟାର୍ଟ କରିଦେଇଛି, ତୁମେ ଗୀତଟା ଗାଅ। ଆଚ୍ଛା। ହେଲା। 70 ବରଷ ତଳେ ଓଡ଼ିଶାରେ ଘଟିଥିଲା କାଳ ଘୁର, ନାକ ବୃକ୍ଷ ଦେଶରେ ପଡ଼ିଲା, ପ୍ରତିଦିନ ନୃତ୍ୟ ମରନ୍ତି ମାଳ ମାଳ। ସନାତନ ନାମ ବଳସଟିଏ, ସେ ଗାଁ ଗଣ୍ଡା ଗଲା ବୁଲି, ମା ଭାଇ ପାଇଁ ଭିକ ମାଗୁଥିଲା କାନ୍ଧର ପକାଇ ଝୋଲି। ସନାତନ ବାପା ଘରୁ ଛାଡ଼ିଗଲେ, ଆଉ ସେ ଫେରିଲେ ନାହିଁ। ଦେଖି ତା ବିକଳ ଦୟାବତୀ ଜଣେ ଭାତ ଦୁଇଗିନା ଆଣି ବୋଲନ୍ତି ତାଙ୍କୁ ମଧୁର ବାଣୀ, ପଞ୍ଜରା ହାଡ଼ଟି ଗଣିଯାଏ ତୋର, ଖାଇ ନାହିଁ ପରା ଭାତ। କାନ୍ଦିଲେ କି ହେବ, ଖାଇଦେ ମୁଠିକ, ଗୋଡ଼ ହାତ ହବ ଦମ୍ଭ। ସନାତନ ବୋଲେ, ଘରୁ ମୋର ମା କାନ୍ଦୁଥିବ ସାନ ଭାଇ। କାନିରେ ଯତନେ ଗୁଡ଼ାଇ ବାନ୍ଧିଲେ, ଚାଲନ୍ତି ବହୁ କଷ୍ଟେ। ବାଟ ଚାଲୁ ଚାଲୁ ଦେଖେ ଯାଇ ବରଗଛ ଛାଇ। ସନାତନ ନାନା ବାଟ ଚାଲୁ ଚାଲୁ ଥକା ମାରି ବସେ ଦେଖି ବରଗଛ ଛାଇ। ସନାତନ ଜୀବ ବାୟୁ ଉଡ଼ିଗଲା, ଛାଡ଼ି ଦେଇ ମାଟି ଘଟ। ନଙ୍କ ଦୁର୍ଭିକ୍ଷ ଦେଶରେ ପଡ଼ିଲା, ପ୍ରତିଦିନ ନୁକେ ମରନ୍ତି ମାଳ ମାଳ। ସନାତନ ନାମ ସୁନାଗାର ପରି ରହିଅଛି ଏତେ କାଳ। ତାମାନେ ସେ ଛୁଆ ମା ଭାଇ ପାଇଁ ଭିକ ମାଗୁଥିଲା, ଯାଇକି ଜଣେ ଦୟାବତୀ ଦେଖିକି ଆଉ ସେ ଭାତ 2 ଅଣା ଦେଲା। ସେ ନ ଖାଇକି ସେ ଭାତକୁ ନେଇଯାଇକି ସେଇ ବରଗଛ ମୂଳରେ ବସିଲା, ଭଲେ ଭାଇ ଭଉଣୀ 3 ଜଣ ଖାଇବା ଆଉ ଭାଇ ମା ଖାଇବା ଆଉ। ଆଚ୍ଛା ସେଇଠୁ ଆଚ୍ଛା ଜୀବ ତୁମେ ତାହେଲେ ନଅଙ୍କ ଦୁର୍ଭିକ୍ଷ ବେଳେ ତୁମର କେତେ ବୟସ ହେଇଥିଲା? ସେତେବେଳକୁ 20 ବର୍ଷ? ନ କହେନେ 68 ମସିହାର ମୁଁ ବାହା ହେଇକି ଆଇନି। 68 ମସିହା। ତାହେଲେ ମନେ ଅଛି, ଆଉ ସବୁ ମନେ ଅଛି ଆଉ। 15-16 ବର୍ଷ। ଓହୋ, ଲୋକମାନେ ସବୁ ମଲେ ସେତେବେଳେ? ଏ ବହୁତ ଲୋକ ମଲେ, ବହୁତ। ପ୍ରବଳ ଲୋକ ମଲେ, ହେଁ? ବହୁତ ପ୍ରବଳ ଚାଷ ଲୋକ। ଚାଷ ବାସ ହେଲାନି? ଚାଷ କନେ ବା ଏଇଟା ସବୁ ନେଇଯିବୁ, 2-4 କୁଇଣ୍ଟାଲ ଧାନ ହବାକୁ ମହାନ କଷ୍ଟ, ଏତେ ଓହୋ କଷ୍ଟ। ବର୍ଷା ହେଲାନି? ଆମ ଜମି ସେଠି 3 ମାଣ, ହଁ ହଁ ଲୋକ କରିକି କରି ଆଣିଲେ ଜମା 1 କୁଇଣ୍ଟାଲ ଧାନ। ଆଚ୍ଛା ମାଉସୀ, ତୁମର ଛୋଟ ପିଲା ଦିନରେ ଏଇ ଗୀତ ମନେ ଅଛି ତୁମର ଚାଟଶାଳୀରେ ଯୋଉ ଗୀତ, ହେଁ? ଗୋଟେ ଗାଅ ନା ଦେଖେ ଟିକେ। ଏଇ ଯେତିକି ମନେ ଅଛି ଗାଅ। ହଁ। ଆମର ବନବୁଦ୍ଧଟା ପଢିବାର ବହୁତ, ଲକ୍ଷ୍ମୀ ପୁରାଣ ହେକା ପନି ସେ ପଢିବା କଥାର। ମୋ ବାପ କହିଲା, ପଢିଲୁନି? ମୁଁ କହିଲି, ଆଚ୍ଛା ତମେ ବସ, ମୁଁ ପଢି ନଉଛି। ଲକ୍ଷ୍ମୀ ପୁରାଣ ଖାଲି ମୁହଁରେ ବି ବର୍ତ୍ତମାନ ଓହୋ, ନା ନା, ଗାଇନି। ବର୍ଣ୍ଣବୋଧ ବାଦ ଆଉ ଗୀତ ମନେ ଅଛି କିଛି? ଏତେ ଆଉ ମନେ ନାହିଁ ସେଇ।